ରହ, ଏଇଠି କୋଉଠି ତ ଦେଖୁଥିଲି। ହଁ ଆଜ୍ଞା, ରାତିରେ ମୁଁ ଶୋଇଥିଲି। ଶୋଇକିରି ଉଠି ସକାଳୁ ଦେଖିଲା ବେଳକୁ ମୋ ପିଠି ଆଡ଼େ ଚାରିପଟେ କ'ଣ କ'ଣ ଗୋଟେ ଚିହ୍ନ ହେଇଯାଇଛି। ସେ ଚିହ୍ନ କ'ଣ, କେମିତି ହେଲା, ତାହା ମୋତେ ଜଣା ନାହିଁ। କିନ୍ତୁ ଯେତେବେଳେ ମାଆକୁ ନେଇକି ଦେଖେଇଲି କି ମା, କ'ଣ କ'ଣ ହେଇଛି ଏରା ସବୁ ଦେଖିଲୁ, ତ ମାଆ କହିଲେ କି କ'ଣ ଗୋଟେ ଚୋବେଇ ଦେଇଛି ନା ନହେଲେ କ'ଣ ମାନେ ବାଳମୂଳିଆ କି କ'ଣ ଲାଗିଯାଇଛି। ତ ମୁଁ ଦେଖିଲି ଯେ ବାଳମୂଳିଆ କୁଆଡ଼େ ନାହିଁ, କୁଆଡ଼େ ଆସିବ? ତ ମୁଁ ଟ୍ରାଏ କଲି କି ଦେଖିବା ପାଇଁ କ'ଣ ହେଇଛି। କିନ୍ତୁ ଶେଷରେ ଜାଣିବାକୁ ପାଇଲି ଯେ ଏଇଟା ହେଉଛି ପିମ୍ପୁଡ଼ିର କାମ। କାହିଁକିନା ଆମ ଘରେ ସେ ପିମ୍ପୁଡ଼ି ମାନଙ୍କର ବେଶୀ କିଛି ଯିବା ଆସିବା ନାହିଁ। ବେଶୀ ତାଙ୍କ ଯୋଗୁଁ ଏଇସବୁ କାରନାମା ଘଟେଇଛି, ଆଉ ଯେଉଁଦ୍ୱାରା କି ମୋ ଦେହର ପିଠି ପଟଟା ଫଳି ଯାଇଛି। କାହିଁକିନା ସେମାନେ ଯିବା ଆସିବା ରାସ୍ତାରେ ମୁଁ ଶୋଇପଡ଼ିଥିଲି। ମୋତେ ତ ଭାଇନା ଯେଉଁଠି ପଡ଼ିଲା ସେଇଠି ନିଦ ହେଇଯାଉଛି, ଗଡ଼ି ପଡ଼ୁଛି, ଆଉ ଦେଖୁନି ଆଗ ପଛ। ସେଥିଯୋଗୁଁ ଏଇସବୁ କାରନାମା ମୋ ଦ୍ୱାରା ଘଟିଲା, ଆଉ ମୋ ପିଠିରେ ପ୍ରାୟ ବହୁତ ଜାଗାରେ ଫଳି ଯାଇଛି। ତ ସେ ଫଳିଆର ଆଉ କିଛି ଔଷଧ କ'ଣ କରିବା? ମାଆଙ୍କୁ ତ ଜଣା ସେସବୁ ଜିନିଷ, ଘରୋଇ ଔଷଧ। ଘରୋଇ ଔଷଧ ବିନା ଆଉ କୌଣସି ଜିନିଷ ଏଇସବୁ ଜିନିଷର କାଟ ନାହିଁ। ତ ଆମର ଘର ଯେଉଁ ହଳଦୀ ଥିଲା, ମା ଆଣିକିରି ହଳଦୀ ଟିକେ ଆଣିକି ଘଷି ଦେଲେ, ଯଦ୍ୱାରା କି ସେ ତାର ଯେଉଁ ଜଳନ ବା କୁଣ୍ଡେଇ ହେଉଥିଲା ସେଇଟା କମିଗଲା, ଆଉ ଧୀରେ ଧୀରେ ଏଇଟା ମଧ୍ୟ କମିଯିବ ବୋଲି ମା କହିଲେ। ଦୁଇଥର ଲେପିଦେଲେ ଭାଇନା ଏସବୁ କମିଯିବ। ତ ଆପଣଙ୍କର ଯଦି କିଛି ହେଇଛି ତ ହଳଦୀ ପାଣି ଲଗାଇ ଦିଅନ୍ତୁ। ମୋର ତ କମିଗଲା ଆଉ ଉଡ଼ିଗଲା ସବୁ।